ନମସ୍କାର, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟପୋଖରୀ ଗ୍ରାମର କାଠ ମାଫିଆ ସୁଭାଷଙ୍କ ଘରେ ବନ ବିଭାଗ ଓ ମୋବାଇଲ ଟିମ୍ର ଅଚାନକ ଚଢ଼ାଉ। ଲକ୍ଷାଧିକ ଟଙ୍କା ମୂଲ୍ୟର ସାଇଜ୍ କାଠ, ଶାଗୁଆନ ଓ ଶିଶୁପଟା ଜବତ। ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଶ୍ବେତାଲିନା ସାହୁ, ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶରତଚନ୍ଦ୍ର ଶତପଥୀ, ବନପାଳ ଶ୍ରୀନିବାସ ଦାସ, ପ୍ରଫୁଲ୍ଲ କୁମାର ନାୟକ ଓ ମୋବାଇଲ ଟିମ୍ ଖଣ୍ଡପଡ଼ା ବ୍ଲକର ଖଳିସାହି ପଞ୍ଚାୟତ ଅଧୀନ କୋଟପୋଖରୀ ଗ୍ରାମର କାଠ ମାଫିଆ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଫର୍ଣ୍ଣିଚର ୟୁନିଟ୍ରେ ଅଚାନକ ଚଢ଼ାଉ କରିଥିଲେ। ସେଠାରୁ ଶାଗୁଆନ ପଟା, କାଠ ଓ ଫର୍ଣ୍ଣିଚର ପ୍ରସ୍ତୁତ ନିମନ୍ତେ ମହଜୁଦ ଥିବା ଆନୁଷଙ୍ଗିକ ଉପକରଣଗୁଡ଼ିକ ଜବତ କରାଯାଇଥିବା ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶ ଥାଉକି, ଦୀର୍ଘ ବର୍ଷ ଧରି କୋଟପୋଖରୀ ଗ୍ରାମରେ ଚୋରାରେ ଫର୍ଣ୍ଣିଚର ୟୁନିଟ୍ ଚଳାଇଥିବା ସୁଭାଷ ପେଶାରେ ଜଣେ ଶିକ୍ଷକ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଛି।